ଗ୍ରୀଷ୍ମ ଋତୁରେ ହୁତୁ ହୁତୁ ଖରା ସାଙ୍ଗକୁ ପ୍ରବଳ ଗୁଳୁଗୁଳି ଶୁଖିଲା ପଡ଼ିଲାଣି ଗଡ଼ିଆ ପୋଖରୀ। ମଣିଷ ତ ମଣିଷ, ତାତି ପାଇଁ ପଶୁପକ୍ଷୀ ମଧ୍ୟ ଅସ୍ତବ୍ୟସ୍ତ। ପାଣି ଅଭାବରୁ ହନ୍ତସନ୍ତ ଜୀବଜନ୍ତୁ। ଗ୍ରୀଷ୍ମରେ ନିରୀହ ପଶୁପକ୍ଷୀମାନଙ୍କ ଶୋଷ ମେଣ୍ଟାଇବା ପାଇଁ ଜଳେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନର ଅଭିନବ ପ୍ରୟାସ। ଜଙ୍ଗଲରେ ଥିବା ପକ୍ଷୀମାନଙ୍କ ପାଇଁ ଖାଦ୍ୟ ଏବଂ ପାଣିର ବ୍ୟବସ୍ଥା କରିଛନ୍ତି। ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲା ସୀମାନ୍ତରେ ଥିବା ଜଙ୍ଗଲର ଗଛରେ ମାଟି ପାତ୍ର ବସାଇ ପାଣି ଏବଂ ଖାଦ୍ୟ ରଖିଛନ୍ତି। ଜୀବଜନ୍ତୁ ବଞ୍ଚିଲେ ପ୍ରକୃତି ବଞ୍ଚିବ, ଆଉ ପ୍ରକୃତି ବଞ୍ଚିଲେ ଏ ମଣିଷ ସମାଜ ବଞ୍ଚିବ। କାରଣ ଏଇ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ପକ୍ଷୀମାନଙ୍କ ପାଇଁ ପାଣି ଖାଦ୍ୟ ବସାର ବ୍ୟବସ୍ଥା କରିଛି ହେଲ୍ପ ଫର୍ ୟୁ ଫାଉଣ୍ଡେସନ୍। ଏବଂ ଯେଉଁ ପ୍ରଚଣ୍ଡ ତାପମାତ୍ରାରେ ଧନଜୀବନ ଲୋକମାନଙ୍କର ବଞ୍ଚିବା ଅତିବ୍ୟସ୍ତ ହୋଇପଡ଼ୁଛି, ସେହି ପରିପ୍ରେକ୍ଷୀରେ ଆଜି ଏସବୁ ପ୍ରୟାସ ଗୋଟେ ଆମେ ଜାରି ରଖିଛୁ। ଯେତେବେଳେ ମଣିଷ ହନ୍ତସନ୍ତ ହେଉଛି, ମଣିଷ ତ କହିପାରୁଛି କିନ୍ତୁ ପଶୁପକ୍ଷୀ ତ କହିପାରୁନାହାନ୍ତି। ଯାହାଫଳରେ ପଶୁପକ୍ଷୀଙ୍କ ପାଇଁ ଆମେ ଏକ ନିଆରା ଚିନ୍ତାଧାରା ନେଇଥିଲୁ। ଆମେ ଖୁଣ୍ଟା ଜଙ୍ଗଲରେ ଆଜି ପହଞ୍ଚି ତାଙ୍କ ପାଇଁ ଖାଦ୍ୟ ଏବଂ ପାଣି ବସାର ବ୍ୟବସ୍ଥା ମଧ୍ୟ କରିଛୁ। ତ ସାରା ଓଡ଼ିଶାରେ ଯେତେ ବି ସମାଜସେବୀ ଅଛନ୍ତି, ସମସ୍ତଙ୍କୁ ହେଲ୍ପ ଫର୍ ପରିବାର ତରଫରୁ ଆମେ ଆହ୍ୱାନ ଦେଉଛୁ ଯେ ସେମାନେ ବି ଏଇଭଳି ପ୍ରୋଗ୍ରାମ କରନ୍ତୁ। ଆଖପାଖରେ ଯେଉଁ ଜଙ୍ଗଲ ଅଛି ସେଠାରେ ଯାଇ ସେମାନେ ଏଇଭଳି ପ୍ରୋଗ୍ରାମ କରନ୍ତୁ, ତାଙ୍କ ପାଇଁ ଦାନା ପାଣି ଏବଂ ବସା ମଧ୍ୟ ବ୍ୟବସ୍ଥା କରନ୍ତୁ। ଘରର ଛାତ ହେଉ କିମ୍ବା ଗଛ କୋରଡ଼ ବା ଖୋଲା ସ୍ଥାନରେ ପଶୁପକ୍ଷୀମାନଙ୍କ ପାଣି ରଖିବା ପାଇଁ ନିବେଦନ କରିଛନ୍ତି ହେଲ୍ପ ଫର୍ ୟୁ ଫାଉଣ୍ଡେସନ୍ର ସଦସ୍ୟମାନେ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ଆମେ ଯେମିତି ହନ୍ତସନ୍ତ ହେଉଛୁ, ସେମିତି ପକ୍ଷୀ ପଶୁମାନେ ବି ହନ୍ତସନ୍ତ ହେଉଛନ୍ତି। ସେଥିପାଇଁ ଆମେ ସେମାନଙ୍କ ପାଇଁ କିଛି ଖାଦ୍ୟ ପାଣି ଯୋଗାଇ ଦେଉଛୁ। ଖାଦ୍ୟ ସରିଲା ପରେ ପୁଣି ଆମେ ଆସୁ। ଆମେ 3 ବର୍ଷ ଧରି ଏମିତି ପ୍ରକ୍ରିୟା ଜାରି ରଖୁ। ବହୁତ ଖୁସି ଲାଗୁଛି, ପକ୍ଷୀ ପଶୁମାନେ କିନ୍ତୁ କହିପାରୁନାହାନ୍ତି, ତାଙ୍କ ପାଇଁ କିଛି କରିବାରୁ ନିଜକୁ ବହୁତ ଖୁସି ଲାଗୁଛି। ଆମେ ତାଙ୍କ ପାଇଁ ବସା ଖାଦ୍ୟ ପାଣିର ବ୍ୟବସ୍ଥା କରିଛୁ, ଆଜିକି 3 ବର୍ଷ ହେଲା କରୁଛୁ। ତ ସମାଜକୁ ମୁଁ କହିତେ ଚାହୁଁଛି ଯେ ନିଜ ଘର ଛାତ ଉପରେ ବାଲକୋନି ଉପରେ କିଛି ପାଣିର ବ୍ୟବସ୍ଥା କରିବେ, ପଶୁମାନେ ଖୁସିରେ ପିଇବେ, ଗଡ଼ିଆ ପୋଖରୀରେ ପାଣି ପୁରେଇବା ଦରକାର। ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ ୟୁ ଫାଉଣ୍ଡେସନ୍ର ଏଭଳି ପଦକ୍ଷେପ ପାଇଁ ସାରା ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟିଛି। ଜଳେଶ୍ୱରରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।